ବିକାଶଶୀଳ ରାଷ୍ଟ୍ର ତାଲିକାରେ ଶୀର୍ଷ ଶ୍ରେଣୀରେ ରହୁଥିବା ଇଂଲଣ୍ଡ ଏବେ ଘୋର ବିପଜ୍ଜନକ ସ୍ଥିତି ଦେଇ ଗତି କରୁଛି। ଦେଖାଦେଇଛି ଉତ୍କଟ ମରୁଡ଼ି ପରିସ୍ଥିତି, ଅନିୟମିତ ଓ ସ୍ୱଳ୍ପ ବର୍ଷା ପାଇଁ ଦେଶର ସ୍ଥିତି ସଙ୍ଗୀନ ହେବାକୁ ବସିଛି। ଲଣ୍ଡନର ଜୀବନରେଖା ବୋଲାଉଥିବା ଥେମସ୍ ନଦୀ ଶୁଖିବାକୁ ବସିଛି। ସ୍ଥିତି ଏମିତି ହୋଇଛି ଯେ ବ୍ରିଟେନର ଜଳ କମ୍ପାନୀଗୁଡ଼ିକ ଆଗାମୀ ସମୟରେ ଜଳ କଷ୍ଟରୁ ମୁକ୍ତି ପାଇଁ ଏବେଠାରୁ ଜଳ ସଂରକ୍ଷଣ ଆରମ୍ଭ କରିଛନ୍ତି। ଏପଟେ ଚାଷ ଜମିର ମାଟି ଫାଟି ଆଁ କଲାଣି। 1935 ମସିହା ପରଠାରୁ ଏ ସ୍ଥିତି ପ୍ରଥମ ଥର ଦେଖିବାକୁ ମିଳିଛି। ବ୍ରିଟେନ ସରକାର ଶୁକ୍ରବାର ଘୋଷଣା କରିଛନ୍ତି ଯେ ଦୀର୍ଘଦିନ ଧରି ଗରମ ଏବଂ ଶୁଖିଲା ପାଗ ପରେ ଦକ୍ଷିଣ ମଧ୍ୟ ଏବଂ ପୂର୍ବ ଇଂଲଣ୍ଡରେ କିଛି ଅଂଶରେ ମରୁଡ଼ି ସ୍ଥିତି ଦେଖିବାକୁ ମିଳିଛି। ଖବର ସମାହାର ସଂସ୍ଥା ରଏଟ୍ସ ଅନୁଯାୟୀ 1935 ପରଠାରୁ ଇଂଲଣ୍ଡରେ ଏହା ସବୁଠାରୁ ଶୁଖିଲା ଜୁଲାଇ ମାସ। ଚଳିତ ମାସରେ ହାରାହାରି ବୃଷ୍ଟିପାତର ମାତ୍ର 35% ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଜଳମନ୍ତ୍ରୀ ଷ୍ଟିଭ୍ ଡବଲ୍ ଏକ ବିବୃତ୍ତିରେ କହିଛନ୍ତି, ଅତ୍ୟାବଶ୍ୟକ ବଣ୍ଟନ ପାଇଁ ସମସ୍ତ ଜଳ କମ୍ପାନୀ ଜଳ ସଂରକ୍ଷିତ ରଖିଛନ୍ତି। ମରୁଡ଼ି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। କୃଷକ ଓ ପରିବେଶ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ମରୁଡ଼ି ପ୍ରବଣ ଅଞ୍ଚଳରେ ଜନସାଧାରଣ ତଥା ଶିଳ୍ପ ସଂସ୍ଥାଗୁଡ଼ିକ ଜଳର ସଦୁପଯୋଗ କରନ୍ତୁ ବୋଲି ସରକାର ଅନୁରୋଧ କରିଛନ୍ତି। ଶେଷ ଥର ପାଇଁ 2018 ଇଂଲଣ୍ଡରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।